ଭାରତର ବିଶାଳ ସ୍କୋର 399 ବିଶାଳ ସ୍କୋର କରିଛି ଭାରତ। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଯେଉଁଥିରେ ଭାରତ 399 ରନ୍ର ବିଶାଳ ସ୍କୋର କରିପାରିଛି ଏବଂ ଇନ୍ଦୋରରେ ଭାରତର ଏହି ବିଶାଳ ସ୍କୋର ଦେଖିବାକୁ ମିଳିଛି। ଇନ୍ଦୋରରେ ଭାରତ କରିଛି ବିଶାଳ ସ୍କୋର 399 ରନ୍ର ସ୍କୋର ରଖିଛି ଅଷ୍ଟ୍ରେଲିଆ ପାଇଁ। ଏହି 399 ରନ୍କୁ ଚେଜ୍ କରିବ ଅଷ୍ଟ୍ରେଲିଆ ଏବଂ ନିର୍ଦ୍ଧାରିତ 50 ଓଭରରେ ଭାରତର ସ୍କୋର ରହିଛି 399 ପାଞ୍ଚ ୱିକେଟ୍ରେ। ଭାରତର 399 ରନ୍ର ବିଶାଳ ସ୍କୋର ଶ୍ରେୟସ 105 କରିଥିବା ବେଳେ ଶୁଭମନ ଗିଲ 104 ରନ୍ କରିଛନ୍ତି ଏବଂ ଦୁଇଟି ସେଞ୍ଚୁରି ଯାହା ଦେଖିବାକୁ ମିଳିଛି। ରାହୁଲ 52 ରନ୍ କରିଥିବା ବେଳେ ଇଶାନ 31। 399 ରନ୍ର ବିଶାଳ ସ୍କୋର କରିଛି ଭାରତ। ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଏହି ବଡ଼ ସ୍କୋର ଦେଖିବାକୁ ମିଳିଛି ଭାରତର 399 399 ରନ୍ର ବିଶାଳ ସ୍କୋର ଯାହା ଭାରତ କରିଛି ଭାରତ ଅଷ୍ଟ୍ରେଲିଆ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ। ଏହି ବଡ଼ ସ୍କୋର ଅଭିମୁଖେ ଭାରତ 399 ରନ୍ର ସ୍କୋର କରିଛି ଭାରତ ଏବଂ ଭାରତ ଅଷ୍ଟ୍ରେଲିଆର ଦ୍ୱିତୀୟ ଦିନିକିଆରେ ଦେଖିବାକୁ ମିଳିଛି ଏହି ବିଶାଳ ସ୍କୋର। ଅଷ୍ଟ୍ରେଲିଆ ସାମ୍ନାରେ ବିଜୟ ଲକ୍ଷ୍ୟ ରଖିଛି 400 ରନ୍। ଭାରତ ଭାରତ 50 ଓଭରରେ ସ୍କୋର କରିଛି 399 ପାଞ୍ଚ ୱିକେଟ୍ରେ ଏବଂ ଅଷ୍ଟ୍ରେଲିଆ ସାମ୍ନାରେ ରଖିଛି 400 ରନ୍ର ବିଶାଳ ସ୍କୋର ଯାହାକି ଅଷ୍ଟ୍ରେଲିଆ ଚେଜ୍ କରି ପହଞ୍ଚିବା ପାଇଁ ଚେଷ୍ଟା କରିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଅଛନ୍ତି ପ୍ରତିନିଧି ମୁକେଶ ସାହୁ। ମୁକେଶ, ଭାରତର ଏହି ବିଶାଳ ସ୍କୋର 399 400 ରନ୍ର ଟାର୍ଗେଟ୍ ଯାହା ଦେଇଛି ଅଷ୍ଟ୍ରେଲିଆକୁ ଭାରତ, ମୁକେଶ? ନିହାତି ଭାବରେ ସୁଦେଶ ନା, ଏ ବିଶ୍ୱକପ୍ ପୂର୍ବରୁ ଗୋଟେ ଭଲ ସୂଚନା ଯେ ଟିମ୍ ଇଣ୍ଡିଆର ପୁରା ପ୍ଲେୟାର ଯୋଉମାନେ ରହିଛନ୍ତି ସମସ୍ତେ ଫର୍ମରେ ରହିଛନ୍ତି ଏବଂ ବିଗତ ଏସିଆ ମ୍ୟାଚ୍ରୁ ଆରମ୍ଭ କରି ଏ ଯୋଉ ଅଷ୍ଟ୍ରେଲିଆ ସିରିଜ ବର୍ତ୍ତମାନ ସମୟରେ ଚାଲିଛି ଏବଂ ଯଦି ଆଜିର ମ୍ୟାଚ୍ କଥା କହିବି ସୁଦେଶ ନା, ଯେ 400 ରନ୍ର ଗୋଟେ ବଡ଼ ଟାର୍ଗେଟ୍ ରହିଛି ଅଷ୍ଟ୍ରେଲିଆ ସାମ୍ନାରେ ଏବଂ ଆଜି ପ୍ରଥମେ ଟସ୍ ଜିତି ଅଷ୍ଟ୍ରେଲିଆ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ଛୋଟ ପିଚ୍ ରହିଥିଲା, ହୁଏତ ଆଶା କରାଯାଉଥିଲା ଯେ 300 ରୁ 350 ଭିତରେ ରନ୍ ହେବ, କିନ୍ତୁ ଗୋଟେ ବଡ଼ ଟାର୍ଗେଟ୍ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆ ସାମ୍ନାରେ 400 ରନ୍ର ଟାର୍ଗେଟ୍ ରହିଛି ଏବଂ ଶୁଭମନ ଗିଲ୍ ଶ୍ରେୟସ ଆୟର ଗୋଟେ ଭଲ ଫର୍ମରେ ନଜର ଆସିଛନ୍ତି ଏବଂ ଋତୁରାଜ ଗାଇକ୍ୱାଡ ଯିଏକି ଜଲ୍ଦି ପାଭିଲିୟନ ଫେରି ଯାଇଥିଲେ କିନ୍ତୁ ବିଶ୍ୱକପ୍ ସ୍କ୍ୱାଡ୍ରେ ଯେହେତୁ ସେ ନାହାନ୍ତି, କିନ୍ତୁ ଶୁଭମନ ଗିଲ୍ ଫର୍ମରେ ରହିବା, ବ୍ୟାକ୍ ଟୁ ବ୍ୟାକ୍ ସେଞ୍ଚୁରି ହାଫ୍ ସେଞ୍ଚୁରି, ପ୍ରଥମ ମ୍ୟାଚ୍ରେ ମଧ୍ୟ ଅଷ୍ଟ୍ରେଲିଆ ଏଗେନଷ୍ଟରେ ସେ ହାଫ୍ ସେଞ୍ଚୁରି କରିଥିଲେ ଏବଂ ଆଜି ମ୍ୟାଚ୍ରେ ମଧ୍ୟ 104 ରନ୍ କରିଛନ୍ତି ଯେଉଁଥିରେ 4ଟି ବିଶାଳ ଛକା ରହିଛି, 6ଟି ଚୌକା ରହିଛି। ଅନ୍ୟପଟେ ଶ୍ରେୟସ ଆୟରଙ୍କୁ ନେଇକି ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଦେଖାଯାଉଥିଲା ଯେ ଶ୍ରେୟସ ଆୟର ଦଳରେ ଖେଳିବେ ନା ୱାର୍ଲଡ କପ୍ରେ ଇଶାନ କିଶାନଙ୍କୁ ତାଙ୍କ ଜାଗାରେ ସୁଯୋଗ ମିଳିବ, କିନ୍ତୁ ଶ୍ରେୟସ ଆୟର ମଧ୍ୟ ଆଜି ପ୍ରମାଣ କରିଛନ୍ତି ଯେ ସିଏ ବି ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି ଏବଂ ସିଏ ବି ଭଲ ଖେଳିପାରନ୍ତି, ଯାହାକି ଆଜିର ସେଞ୍ଚୁରି ତାଙ୍କର ପ୍ରମାଣିତ କରୁଛି। 90ଟି ବଲ୍ରୁ 105 ରନ୍ କରିଛନ୍ତି ଶ୍ରେୟସ ଆୟର, 3ଟି ଛକା ଏବଂ 11ଟି ଚୌକା। ଆଉ ଗୋଟିଏ ଭଲ ସୂଚନା ହେଉଛି ସୁଦେଶ ନା, ଯେ କେଏଲ୍ ରାହୁଲ ଫର୍ମକୁ ଫେରିଛନ୍ତି। ଏସିଆ କପ୍ରେ ମଧ୍ୟ ଆମେ ଦେଖିଥିଲୁ ଯେ ଯେତେବେଳେ ତାଙ୍କର ଯୋଉ ବ୍ୟାକ୍ କରିଥିଲେ ଇଞ୍ଜୁରୀ ଏବଂ ଫାର୍ଷ୍ଟ ମ୍ୟାଚ୍ରେ ହିଁ ଗୋଟେ ଜବରଦସ୍ତ ସେଞ୍ଚୁରି ସେ ମାରିଥିଲେ ଏବଂ ଆଜି ମଧ୍ୟ ଗୋଟେ ହାଫ୍ ସେଞ୍ଚୁରି ସେ ମାରିଛନ୍ତି ଏବଂ ସୂର୍ଯ୍ୟ କୁମାର ଯାଦବ ଯିଏକି ଶେଷ ବଲ୍ ଶେଷ ମୁହୂର୍ତ୍ତରେ ଆସିଥିଲେ ଏବଂ ସମସ୍ତଙ୍କୁ ଆଜି ଚମକାଇ ଦେଇଛନ୍ତି ସୂର୍ଯ୍ୟ କୁମାର ଯାଦବ। ସୂର୍ଯ୍ୟଙ୍କର ସେଇ ତେଜ ଆଜି ବି ଦେଖିବାକୁ ମିଳିଲା, କାରଣ ବିଗତ କିଛି ମାସ ଧରିକି ସେ ଫର୍ମରେ ଦେଖାଯାଉନଥିଲେ, ତାଙ୍କୁ ଦଳରେ ସୁଯୋଗ ମିଳୁଥିଲେ ମଧ୍ୟ ପ୍ଲେଇଂ ଇଲେଭେନରେ ସୂର୍ଯ୍ୟ କୁମାର ଯାଦବଙ୍କୁ ସ୍ଥାନ ଦିଆଯାଉନଥିଲା। କିନ୍ତୁ ଆଜିର ମ୍ୟାଚ୍ ଯେ ଦିନିକିଆରେ ସୂର୍ଯ୍ୟ କୁମାର ଯାଦବ କେତେ ଫିଟ୍ ତାକୁ ନେଇକି ଗୋଟେ ପ୍ରଶ୍ନ ଉଠୁଥିଲା, କିନ୍ତୁ ଆଜି ଯେଉଁଭଳି ପ୍ରକାର ସେ ଇନିଂସ ଖେଳିଛନ୍ତି, 6ଟି ବିଶାଳ ଛକା ଏବଂ 6ଟି ଚୌକା, ସବୁଠୁ ବଡ କଥା ହେଉଛି ଯେ ଗୋଟିଏ ଓଭରରେ ବ୍ୟାକ୍ ଟୁ ବ୍ୟାକ୍ 4ଟି ଛକା ମାରିଥିଲେ ସୂର୍ଯ୍ୟ କୁମାର ଯାଦବ। ମାତ୍ର 35ଟି ବଲ୍ରୁ 72 ରନ୍ କରି ସେ ଅପରାଜିତ ରହିଛନ୍ତି, 194.56 ତାଙ୍କର ଷ୍ଟ୍ରାଇକ୍ ରେଟ୍। ଇଏ ସବୁଠୁ ଗୋଟେ ଭଲ ସୂଚନା ଯେ ଯେଉଁମାନେ ବିଶ୍ୱକପ୍ ସ୍କ୍ୱାଡ ପାଇଁ ସିଲେକ୍ଟ ହେଇଛନ୍ତି ସମସ୍ତେ ଫର୍ମକୁ ଫେରିବା ଏବଂ ବିଗତ ମ୍ୟାଚ୍ରେ ମଧ୍ୟ ଦେଖନ୍ତୁ ଯେ ବୋଲର ମାନେ କେମିତି ଭଲ ପ୍ରଦର୍ଶନ କରିଥିଲେ। ମହମ୍ମଦ ସାମି 5ଟି ୱିକେଟ୍ ନେଇଥିଲେ ଏବଂ ଜଣଙ୍କ ପରେ ଜଣେ ପ୍ଲେୟାର ପ୍ରତିଟି ମ୍ୟାଚ୍ରେ ଜଣେ ଜଣେ ହିରୋ ହେଉଛନ୍ତି, ଯାହା ବିଶ୍ୱକପ୍ ପୂର୍ବରୁ ଗୋଟେ ଭଲ ସୂଚନା, କାରଣ ଅଷ୍ଟ୍ରେଲିଆ ନମ୍ବର ୱାନ୍ ଥିଲା ପ୍ରଥମ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ହରାଇବା ପରେ। ଭାରତ ବର୍ତ୍ତମାନ ସମୟରେ 3ଟି ଫର୍ମାଟ୍ରେ ନମ୍ବର ୱାନ୍ ରହିଛି ଏବଂ ନମ୍ବର ୱାନ୍ ଟିମ୍ ଯେତେବେଳେ ଆଉ ଅଳ୍ପ ଦିନର ବିଶ୍ୱକପ୍ ରହିଲା ଏବଂ ବିଶ୍ୱକପ୍ରେ ଏଇ ନମ୍ବର ୱାନ୍ ଟିମ୍ ହିଁ ବିଶ୍ୱକପ୍ ଜିତିବ ଏବଂ ଭଲ ଖେଳିବ ବୋଲି ସବୁ କ୍ରୀଡ଼ାପ୍ରେମୀ ଆଶା ରଖିଛନ୍ତି ଯେ ଏଇ ଫର୍ମ ବିଶ୍ୱକପ୍ ପର୍ଯ୍ୟନ୍ତ ଜାରି ରହୁ, ସମସ୍ତେ ଭଲ ଖେଳନ୍ତୁ ଏବଂ ବିଶ୍ୱକପ୍ ଏଥର ଭାରତର। ତେବେ ବିଶ୍ୱକପ୍ ପାଇଁ ଭାରତ ଯେମିତି ପ୍ରସ୍ତୁତ ହେଉଛି ସେହି ଅନୁସାରେ ଖେଳାଳିଙ୍କ ଭଲ ଫର୍ମ ଏବେ ଦେଖିବାକୁ ମିଳୁଛି ଏବଂ ବିଶ୍ୱକପ୍ ପାଇଁ ଏହା ଏକ ଶୁଭ ସଙ୍କେତ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମୁକେଶ ସାହୁ ଅଧିକ ଆଲୋଚନା କରିଥିଲେ ପ୍ରତିନିଧି।